ପୁରୀରେ ଭାର୍ଗବୀ ନଦୀ କୂଳରେ ଖସିଲା ପଥର ପ୍ୟାକିଂ ନିମାପଡ଼ା ପିପିଲି ରାଜପଥ ନିକଟରେ ବିଶ୍ୱେଶ୍ୱରୀ ମନ୍ଦିର କୂଳରୁ ଧୋଇଯାଇଛି ପଥର ପ୍ୟାକିଂ ପୁରୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଆସିବା ସମୟରେ ଅତଡ଼ା ଖସିବାରୁ ଚିନ୍ତା ବଢ଼ିଛି ତେବେ ବଡ଼ କଥା ହେଉଛି ଏଠାରେ ଦୁଇ ମାସ ତଳେ ହୋଇଥିଲା ମରାମତି କାମ ଏବେ ଅତଡ଼ା ଖସିବାରୁ ନଦୀବନ୍ଧର ସୁରକ୍ଷା ଓ ନିମ୍ନମାନର କାମ ହୋଇଥିବା ନେଇ ଚର୍ଚ୍ଚା ହେଉଛି ଯାହା ଲୋକେ ଅଭିଯୋଗ କରୁଛନ୍ତି ଯେ ନିମ୍ନ ନିମ୍ନମାନର କାମ ହୋଇଛି ନଦୀବନ୍ଧର ସୁରକ୍ଷାକୁ ସେଭଳି ଗୁରୁତ୍ୱ ଦିଆଯାଇ ନାହିଁ ତେଣୁ ଦୁଇ ମାସ ତଳେ ମାତ୍ର ପଥର ପ୍ୟାକିଂ ହୋଇଥିଲା କିନ୍ତୁ ପ୍ରଥମ ବନ୍ୟା ଜିଲ୍ଲା ଆସି ପହଞ୍ଚିବା ପରେ ଏ ପଥର ପ୍ୟାକିଂ ଧର୍ଷିଛି ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି ଏବଂ ଲୋକ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି ଏ ଚିତ୍ର ଆସି ପହଞ୍ଚୁଛି ପୁରୀ ଜିଲ୍ଲାରୁ ପୁରୀ ଜିଲ୍ଲାର ଯେଉଁ ଚିତ୍ର ଆସି ପହଞ୍ଚୁଛି ଯେ ପୁରୀରେ ଭାର୍ଗବୀ ନଦୀ କୂଳରେ ଖସିଲା ପଥର ପ୍ୟାକିଂ ନିମାପଡ଼ା ପିପିଲି ରାଜପଥ ନିକଟରେ ବିଶ୍ୱେଶ୍ୱରୀ ମନ୍ଦିର କୂଳରୁ ଏଇ ପଥର ପ୍ୟାକିଂ ଧୋଇଯାଇଥିବାର ଚିତ୍ର ସାମ୍ନାକୁ ଆସିବା ପରେ ନଦୀବନ୍ଧ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି କାଳୁଚରଣ ସାହୁଆମ୍ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ କାଳୁଚରଣ ପୁରା ସିଧାସଳଖ ଚିତ୍ର ଦେଖାନ୍ତୁ ତ ଯେ କେଉଁଭଳି ଭାବେ ନଦୀବନ୍ଧ ଯାହାକି ଦୁଇମାସ ତଳେ ମରାମତି କରାଯାଇଥିଲା କିନ୍ତୁ ପ୍ରଥମ ବନ୍ୟା ନେଇ ତାର ଅସଲ ଚିତ୍ର ସାମ୍ନାକୁ ଆସିଛି নিশ্চিত যাই কুযাইপার পুরী জেলা পুরা সম্পূর্ণ ভাব দুর্নীতির গন্ধা ঘর পালি এটাই সবু বিভাগ চালু মা দুর্নীতি এবং লুটি হচ্ছে কোটি কোটি টঙ্কা রাজ্য রাজকোষর যেতে বিকাশ কথা কুচিত রাজ্য সরকার রাজ্য রাজকোষ এপ্রেম খরচ হচ্ছে কোটি কোটি টঙ্কা কিন্তু যে পিচু দুর্নীতি এবে পুঁ আসিলা নিমাপড়া পিপিলি যে রয়েছে রাজপথ রাজপথ নিকটে ভার্গবী নদী রয়েছে বিশ্বেশ্বরী মন্দির যা স্পষ্ট ভাবলে যে জায়গার চিত্র সামনে করেছে হরিপুর পঞ্চায়েত ভার্গবী নদী পথর প্যাকিং করা

नदी बंध रुरक्षा किभली बी विभाग तप्तरता देख लाने देखे ला বর্তমান সুন্দা অপূর্বরঞ্জন সেভই কিছু তৎপরতা দেখা যাওয়া বিভাগ পক্ষে কিন্তু গোটে কথা বড় কথা হচ্ছে যে ভার্গবী নদী কূলের অনেক কিছু গাঁ যা কি পুরী জেলার পাখাপাখি পাঁচটি ব্লক রয়েছে সেই ভার্গবী নদী কূলের আর যে ঘাইটি সৃষ্টি হব যদি যেপিংটি খসা নদীবন্ধ দুর্বলতা অনেক কিছু প্রশ্ন সৃষ্টি হচ্ছে যে পথর স্লাপিংটি খসা যদি সেই জায়গায় কেন এবার বর্তমান সুদ্ধা যদি নদী চিত্র দেখা যাওয়া কম স্বল্প পাঁচ আসছে নদীরা বন্যাজ কিন্তু আগামীকু বৃদ্ধি পাইপে বন্যা জি স্বপ্ন পাড়ে নদীরা বন্ধর বা অতটা খসিলা বা

ମରାମତି କରାଯାଇଥିଲା ଯେ ଦୁଇ ମାସ ପରେ ଏଇଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଚିତ୍ର ସାମ୍ନାକୁ ଆସିବା ପରେ ଲୋକଙ୍କ ଭିତରେ ଆତଙ୍କ ଖେଳିଛି ତ ସହିତ ଲୋକଙ୍କ ଭିତରେ ପ୍ରଶାସନିକ କାର୍ଯ୍ୟକୁ ନେଇ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଛି ବହୁତ ବହୁତ ଧନ୍ୟବାଦ କାଳୁଚରଣ ସାହୁ ଆମ ପ୍ରତିନିଧି ଯାଇକି ନେଇ ପୁରା ଅପଡେଟ ଦେଉଥିଲେ